ଷଷ୍ଠ ପାଳି ପାଇଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନବୀନ। ବିଜେଡି ସୁପ୍ରିମୋଙ୍କ ପାଇଁ ମୈଦାନରେ ପ୍ରଚାର କରିବେ ଚାରି ଦାଗୀ ନେତା। ନବୀନଙ୍କ ଚାଲ ଚରିତ୍ରରେ ଆସିଛି କି କଂଗ୍ରେସର କୁଶାସନ ଆଭିମୁଖ୍ୟ। ପ୍ରତାପ, ଅରୁଣ, ରାଜା ଓ ସୁଶାନ୍ତଙ୍କ ଭଳି କଳଙ୍କିତ ଚେହେରା କେମିତି ହେଲେ ବିଜେଡିର ଷ୍ଟାର ପ୍ରଚାରକ? ଉଠିଲା ବଡ଼ ପ୍ରଶ୍ନ, ଦାଗୀ ନେତାଙ୍କ ପ୍ରଚାର ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ ନା ପ୍ରତାରିତ? ନବୀନ ପଟ୍ଟନାୟକ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ଗାଦି ହାସଲ କରିବାକୁ ପୁଣି ରେସ୍ରେ ନବୀନ। କିନ୍ତୁ ତଥାକଥିତ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ନବୀନଙ୍କ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି ଅନେକ ଦାଗୀ ନେତା। ଷଷ୍ଠ ପାଳିରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସାରା ଓଡ଼ିଶାରେ ଷ୍ଟାର ପ୍ରଚାରକ ହୋଇଛନ୍ତି ମହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରତାପ ଜେନା, କୃଷି ଦୁର୍ନୀତି ଓ ରୁଚିକା ଆତ୍ମହତ୍ୟା ମାମଲାରେ ବିବାଦୀୟ ରାଜା ସ୍ୱାଇଁ, ପରୀ ହତ୍ୟା ମାମଲାରେ ଅରୁଣ ସାହୁ ଓ ଥାନା ଭିତରେ ପଶି ପୁଲିସକୁ ଆକ୍ରମଣ ଘଟଣାରେ ଛନ୍ଦି ହୋଇଥିବା ନେତା ସୁଶାନ୍ତ ସିଂ। ନିର୍ବାଚନ ସମୟରେ ଗ୍ରାଉଣ୍ଡରେ ଏମାନଙ୍କୁ ବିଜେଡିର ଚେହେରା କରିବାକୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଏବେ ନବୀନଙ୍କ ଚାଲ ଚରିତ୍ରରେ ଆସିଛି କି କଂଗ୍ରେସ ପରି ଆଭିମୁଖ୍ୟ? ଜନତାଙ୍କୁ ଦଳର ଗୁଣକୀର୍ତ୍ତନ କରନ୍ତି ଏବଂ ଦଳ ସପକ୍ଷରେ ଯାହା କହନ୍ତି ତାକୁ ସାଧାରଣ ଜନତା ସମସ୍ତେ ବିଶ୍ୱାସ କରନ୍ତି। ସେଥିରେ କିଛି ଅପରାଧୀ ଅପରାଧିକ ମାମଲାରେ ଜଡ଼ିତ ଥିବା କିଛି ବ୍ୟକ୍ତିଙ୍କର ନାଁ ମଧ୍ୟ ରହିଛି। ଯେତେବେଳେ ବିଜେଡ଼ିର କୌଣସି ଜଣେ ବିଧାୟକ ମନ୍ତ୍ରୀଙ୍କ ନାମରେ ସାମାନ୍ୟତମ କିଛି ଅପରାଧିକ ମାମଲା ଆସୁଥିଲା, ତାଙ୍କୁ ଦଳରୁ ବହିଷ୍କାର କରାଯାଉଥିଲା ବା ତାଙ୍କୁ ଟିକେଟ୍ ଦିଆଯାଉନଥିଲା। କିନ୍ତୁ ମୋତେ ଏଇ ଯେଉଁ 2024 ନିର୍ବାଚନ ମୋତେ ଲାଗୁଛି ଗୋଟେ ବିଜେଡ଼ି ପାଇଁ ଗୋଟେ ତା'ର ପରିଚୟର ସଙ୍କଟ ସୃଷ୍ଟି କରିଛି, ଆଇଡେଣ୍ଟିଟି କ୍ରାଇସିସ୍। 2000 ନବୀନଙ୍କୁ ଲୋକେ ବିଶ୍ୱାସ କରିବାର କାରଣ ଥିଲା କଂଗ୍ରେସର କୁଶାସନ। ଓଡ଼ିଶାରେ ଚରମ ସୀମାରେ ପହଞ୍ଚିଥିଲା ମହିଳାଙ୍କ ଉପରେ ଅତ୍ୟାଚାର। କଂଗ୍ରେସ ବିରୋଧୀ ଭୋଟ ଏକାଠି କରିବାରେ ନବୀନଙ୍କ ଅସ୍ତ୍ର ବନିଥିଲେ ଅଞ୍ଜନା ମିଶ୍ର। 2000 ବେଳକୁ ଥାନା, ପୋଲିସ, ପଞ୍ଚାୟତରୁ ନେଇ ବ୍ଲକ ସବୁ ମାଡ଼ି ବସିଥିଲେ ଅପରାଧ ଓ ଦୁର୍ନୀତିରେ ବୁଡ଼ିଥିବା କଂଗ୍ରେସ ନେତା। କିନ୍ତୁ ଏବେ ନବୀନଙ୍କ ଚାଲ ଚରିତ୍ରରେ ଆସିଛି କି ସେହି କଂଗ୍ରେସ ଭଳି ଆଭିମୁଖ୍ୟ? ସାମାଜିକ ଜୀବନରୁ ଅପରାଧ ଓ ଦୁର୍ନୀତି ଲୋପ କରିବା ପାଇଁ ନବୀନଙ୍କ ପ୍ରତିବଦ୍ଧତା ଏବେ କ'ଣ କେବଳ ଭାଷଣରେ ସୀମିତ? ନଚେତ ମହାଙ୍ଗା ଡବଲ ମର୍ଡର ଘଟଣାର ମୁଦାଲା ନମ୍ବର 13 ପ୍ରତାପ ଜେନା କେମିତି ହୋଇଥାନ୍ତେ ବିଜେଡି ଷ୍ଟାର ପ୍ରଚାରକ? ସମବାୟ କୃଷି ଦୁର୍ନୀତି, ରୁଚିକା ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଇଥିବା ରାଜା ସ୍ୱାଇଁ କେମିତି ହୋଇଥାନ୍ତେ ମହିଳା ସଶକ୍ତିକରଣର ଅଗ୍ରଦୂତ? ପରି ମାମଲାରେ ଏବେ ବି ଅରୁଣ ସାହୁଙ୍କୁ ଦୋଷୀ କହୁଛି ପରି ପରିବାର। କିନ୍ତୁ ଜନମତକୁ ଉପେକ୍ଷା କରି ଅରୁଣ ଏବେ ନବୀନଙ୍କ ଷ୍ଟାର ପ୍ରଚାରକ। ସେହିପରି ଭଟଲିର ସୁଶାନ୍ତ ସିଂ ବାହୁବଳି ନେତା, ଯିଏ ମାଭନା ଥାନା ଭିତରେ ପଶି ପୋଲିସକୁ ମରଣାନ୍ତକ ଆକ୍ରମଣ ଘଟଣାର ଅଭିଯୁକ୍ତ, ସିଏ ପୁଣି ବିଜେଡିର କ୍ୟାମ୍ପେନ୍ ଫେସ୍। ଜାଣୁନାହାନ୍ତି କି ଜାଣିଲେ ବି ପ୍ରେସରରେ ରହୁଛନ୍ତି। ଅଟୋମେଟିକ ଆକ୍ସନ କ୍ଷମତାକୁ ଆସିଲା ପରେ ଥରେ ବି ଆପଣଙ୍କ କଥା ପଚାରିନା? କେବେ ପଚାରିନାହାନ୍ତି? କେହି ବି ତାଙ୍କର କେହି ବି ଜଣେ କେହି ନାହିଁ, କେହି ନାହିଁ, କିଛି ଫରକ ନାହିଁ, ସବୁ ସେମ୍ ଅଛି। ସେତେବେଳେ ଯାହା ଥିଲା ଲେଡ଼ିଜ୍ ମାନଙ୍କର ସଫରିଂ ନିର୍ଯାତନା ତା ଏବେ ବି ସେୟା ଅଛି। ପ୍ରଚାର ନିଶ୍ଚିନ୍ତ ଭାବରେ ଏବେ ଇଲେକ୍ସନର କିଛି ଆରମ୍ଭ ହେଇନି, ପ୍ରଚାର ଆହୁରି ବହୁତ ଭଲ ହେବ, ସମସ୍ତେ ପ୍ରଚାର ଯିବେ ନୋମିନେସନ ପରେ। ସଙ୍ଗୀନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ବିବାଦୀୟ ନେତା ଏବେ ନବୀନଙ୍କ ପାଇଁ ଷ୍ଟାର ପ୍ରଚାରକ। କିନ୍ତୁ ପ୍ରଶ୍ନ ହେଲା, ଏମାନଙ୍କ ପ୍ରଚାର ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ ନା ପ୍ରତାରିତ? ନବୀନଙ୍କୁ ଷଷ୍ଠ ପାଳି ମିଳିବ ନା ହେବ ସତ୍ତା ପରିବର୍ତ୍ତନ? ଏଥିପାଇଁ ଜନତା ଜନାର୍ଦ୍ଦନଙ୍କ ନିର୍ଣ୍ଣୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।